ବିଭିନ୍ନ ରାଜନୈତିକ ଦଳ ସେ କ'ଣ ମତ ମନ୍ତବ୍ୟ ଦେଉଛନ୍ତି, ପ୍ରଥମେ ସେ ଆଗେ ସ୍ପଷ୍ଟ କରନ୍ତୁ ଚାଷୀ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ନେଇ ଯେଉଁ ଅସଙ୍ଗତି ସୃଷ୍ଟି ହୋଇଛି ଏବଂ ସାରା ଭାରତ ବର୍ଷରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି, ସେ ସମ୍ପର୍କରେ ବିଜେପି ପ୍ରଥମେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରୁ। ମୁଁ ପ୍ରଥମେ କହିବାକୁ ଚାହେଁ, ରାଜରାସ୍ତା ଉପରେ ଚାଷୀମାନେ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆନ୍ଦୋଳନରେ ବସିଛନ୍ତି, ଆମର ମଧ୍ୟ ସେଥିପାଇଁ କନ୍ସର୍ନ। ମୁଁ ପ୍ରଥମେ ଅନୁରୋଧ କରୁଛି କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ ପାଇଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ତାପରେ ଅନ୍ୟାନ୍ୟ ପ୍ରଶ୍ନ ଉପରେ ଯଥେଷ୍ଟ ସମୟ ଅଛି ବିଚାର ଆଲୋଚନା କରିବା ପାଇଁ। ଶୁଣନ୍ତୁ, ମୁଁ ପ୍ରଥମେ ଅନୁରୋଧ କରୁଛି କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଯେଉଁ ଆଭିମୁଖ୍ୟ ରହିଛି ସେ ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ, ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ସେ କହିବେ ସେ ପ୍ରସଙ୍ଗ ଉପରେ ସେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଶୁଣନ୍ତୁ, ଗୋଟେ ଲମ୍ବା ଲଢ଼େଇ ଆମେ ଲଢ଼ିଛୁ ଓଡ଼ିଶାର ଚାଷୀ କୂଳର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ। ବିଧାନସଭାରେ ସର୍ବସମ୍ମତ ପାରିତ ହୋଇଛି ପ୍ରସ୍ତାବ, ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ପାଇଁ ଓଡ଼ିଶାର ଚାଷୀ କୂଳକୁ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ, ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ, ସ୍ୱାମୀନାଥନ କମିଶନର ଯାହା ସୁପାରିଶ ତାକୁ କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଏବଂ ଓଡ଼ିଶାର ଚାଷୀ କୂଳକୁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ବିଧାନସଭାର ସର୍ବସମ୍ମତ ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ଆପଣ ଜାଣିଛନ୍ତି ସମୟ ମଧ୍ୟ ଦେଲେ ନାହିଁ ଚାଷୀ କୂଳର ଦାବିକୁ ଉପସ୍ଥାପନ କରିବା ପାଇଁ। ତେଣୁ ମୁଁ ଏ ସମ୍ପର୍କରେ ବିତର୍କର ବହୁ ଲମ୍ବା ସମୟ ରହିଛି, ପ୍ରଥମେ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଭିମୁଖ୍ୟ ସ୍ପଷ୍ଟ କରୁ।